ସାମ୍ପ୍ରତିକ ସମାଜରେ ଫାର୍ମାସିମାନଙ୍କ ଭୂମିକା ଅନିର୍ବାଚ୍ୟ ହୋଇପଡ଼ିଛି। ସେମାନଙ୍କ ତ୍ୟାଗ ଅତୁଳନୀୟ। ଯୁବ ଫାର୍ମାସିଷ୍ଟମାନେ ଏକ ନୂତନ ସୁସ୍ଥ ସମାଜ ଗଠନରେ ସାମିଲ କରିବାକୁ ବିଶିଷ୍ଟ ବ୍ୟକ୍ତିମାନେ ମତପୋଷଣ କରିଛନ୍ତି। ବିଦ୍ୟାବିହାର ସୁନ୍ଦର ଗ୍ରାମ କଟକସ୍ଥିତ ଦଧୁଚି ଫାର୍ମାସି କଲେଜ ଦ୍ୱାରା ଆୟୋଜିତ ହୋଇଥିବା ଦ୍ୱିତୀୟ ଯୁବ ଫାର୍ମାସି ମହୋତ୍ସବ 2024 ଏବଂ ଚତୁର୍ଥ ଓଡ଼ିଶା ମେଡିକାଲ ଏକ୍ସପୋ 23 ଫେବୃଆରୀରୁ ଆରମ୍ଭ ହୋଇଯାଇଛି। ଓଡ଼ିଶା ମେଡିକାଲ ଏକ୍ସପୋ 20 ଫେବୃଆରୀରେ ଉଦ୍ଘାଟନ ହୋଇଥିବା ବେଳେ 24 ଫେବୃଆରୀରେ ଯୁବ ଫାର୍ମାସି ମହୋତ୍ସବର ଉଦ୍ଘାଟନୀ ଉତ୍ସବ ପାଳିତ ହୋଇଥିଲା। ଦେଶ ବିଦେଶରୁ ଆସିଥିବା ବିଭିନ୍ନ ପ୍ରକାରର ଅତି କୌଶଳୀ ଡାକ୍ତରୀ ଏବଂ ଫାର୍ମାସି ଉପକରଣ ଏବଂ ଯନ୍ତ୍ରପାତିର କାର୍ଯ୍ୟକୌଶଳ ଏବଂ ବ୍ୟବହାର ଉପରେ ଅଂଶଗ୍ରହଣ କରିଥିବା ଛାତ୍ରଛାତ୍ରୀମାନେ ଜ୍ଞାନ ଅର୍ଜନ କରିଥିଲେ। ଭାରତରେ ଏପରି ଏକ ସମ୍ମିଳନୀ ଦ୍ୱିତୀୟ ଥର ପାଇଁ ଅନୁଷ୍ଠାନ ଦ୍ୱାରା ଆୟୋଜିତ ହୋଇଥିବା ବେଳେ ଏଥିରେ ରାଜ୍ୟ ତଥା ରାଜ୍ୟ ବାହାରୁ ପ୍ରାୟ 50 ଫାର୍ମାସି କଲେଜ, 1500ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ, 200 ଅଧ୍ୟାପକ ଅଧ୍ୟାପିକା, 30 ପ୍ରଖ୍ୟାତ ବକ୍ତା ଯୋଗଦେଇ ଆୟୋଜିତ ହୋଇଥିବା ବିଭିନ୍ନ ପ୍ରକାରର ଯୁବଦକ୍ଷତା ବିକାଶ ବିଷୟବସ୍ତୁ ଉପରେ ଜ୍ଞାନ ଅର୍ଜନ କରିଥିଲେ। ଯେମିତି କହିଲେ କି ଆପଣ ନୂଆ ମଡେଲ ଆସିଛି ବୋଲି, ଏଇ ବର୍ଷ କିଛି ନୂଆ ମଡେଲ ଆସିଛି କି? ଆମ ତରଫରୁ ଆମେ ସବୁ ଡିପାର୍ଟମେଣ୍ଟ ୱାଇଜ୍ ଆମେ କଣ୍ଟାକ୍ଟରେ ରହୁଛୁ। ଯେମିତିକି ଡିପାର୍ଟମେଣ୍ଟ ୱାଇଜ୍ର ଇନ୍ଷ୍ଟ୍ରୁମେଣ୍ଟ ଇକ୍ୟୁପମେଣ୍ଟ ବି ଆସୁ, ଆଉ କିଛି ହେଲ୍ଥ କେୟାର ଗ୍ୟାଜେଟ୍ ବି ଆସୁ, ଯେମିତି ଜେନେରାଲ ଲୋକମାନେ ୟୁଜ୍ କରିପାରିବେ ସେଥିରେ ବି ଆସୁ। ତ ସେଇ ହିସାବରେ ଆମକୁ ଆହୁରି ଆଗକୁ ବଢ଼ିବାକୁ ପଡ଼ିବ। ବଟ୍ ଏବେ ଯେମିତି ଆସିଛନ୍ତି ପ୍ରାୟତଃ ସବୁ ଡିପାର୍ଟମେଣ୍ଟ କଭର୍ ହୋଇଛନ୍ତି, ବଟ୍ ଆଗକୁ ଆମେ ଆହୁରି ଅଧିକ ଆଶା। ଭୁବନେଶ୍ୱରରୁ ବିଶ୍ୱଜିତ ଦାସଙ୍କ ରିପୋର୍ଟ।